ହେଉଛି ଆଜିକୁ ମିଶାଇ ଚାରି ଦିନର ରାଜ୍ୟରେ ସଂକ୍ରମଣର ତଥ୍ୟ। ଜାନୁଆରୀ 18 ତାରିଖରେ ଦୈନିକ ସଂକ୍ରମଣ 11,086 ଥିଲା ବେଳେ ଆଜି ଏହା କମି 9,833 ରେ ପହଞ୍ଚିଛି। ଅର୍ଥାତ୍ ସଂକ୍ରମଣ କମିଛି। ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ରଙ୍କ କହିବା ଅନୁସାରେ ରାଜ୍ୟରେ ସଂକ୍ରମଣ ଏବେ ପିକ୍ରେ ପହଞ୍ଚିଛି ବୋଲି କହିପାରିବା। ତେବେ ଆଗକୁ ସଂକ୍ରମଣ ଏହି ଧାରା ଆହୁରି କମି କମିଯିବ। ଦରକାର ପଡ଼ିଲେ ମାର୍ଚ୍ଚ ମାସ ବେଳକୁ ଆଉ ମାସ୍ ଦରକାର ପଡ଼ିବ ନାହିଁ ବୋଲି ସେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି ମହାମାରୀ ଶେଷ ହେବାକୁ ଯାଉଛି। ଏପରିକି ସ୍କୁଲ ଖୋଲିବା ଉପରେ ମଧ୍ୟ ସେ ଜୋର ଦେଇଛନ୍ତି। ଏଇଟା ଯଦି ରହିଲା ମୋତେ ଲାଗୁଛି ଆଉ ଦିନେ ଦୁଇ ଦିନ ଭିତରେ ଯଦି ଆଉ ନ ବଢ଼ିଲା ଆମେ ଲାଗୁଛି ପିକ୍ ବୋଧେ ପହଞ୍ଚି ଏତେ ଟିକେ ଅର୍ଲିୟର୍ ପିକ୍ ଆସିଗଲା। ଯାହା ଏକ୍ସପେକ୍ଟ ହେଇଥିଲା 25 ତାରିଖ ବେଳକୁ ମୋତେ ଲାଗୁଛି ବୋଧେ ଅର୍ଲିୟର୍ ପିକ୍ଟା ଆସିଗଲା। ଯଦି ଆଉ କେସ୍ ଲୋଡ଼୍ ବଢ଼ୁନି ତାହେଲେ ତ ମୋତେ ଲାଗୁନି ଯେ ଆମେ ପିକ୍ କ୍ରସ୍ କରିଯାଉଛି। ଏଥିରେ ପ୍ଲାଟିର କିଛି କନସେପ୍ଟ ନାହିଁ, ଏଇଟା ଫେର୍ ରାପିଡ଼ଲି କମିଯିବ। ଯଦି ଆମର ଆଉ ଗୋଟେ ଦୁଇ ଦିନ ଭିତରେ ଡାଉନୱାର୍ଡ ଟ୍ରେଣ୍ଡ ରହିଲା ତାପରେ ଡ୍ରାମାଟିକାଲି କମିଯିବ କେସ୍ ଲୋଡ଼୍ଗୁଡ଼ା ଯେମିତି ଅନ୍ୟ ଜାଗାରେ କମିଛି। ସ୍କୁଲଟାକୁ ମୋ ମତରେ ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଖୋଲି ଦେଇପାରିବ ଭଲ। ଅନ୍ୟପକ୍ଷରେ ଏବେ ବି କିଛି ଜିଲ୍ଲାର ସଂକ୍ରମଣ ହାର ଚିନ୍ତା ବଢ଼ାଉଛି। ଏହା ଭିତରେ ରହିଛି ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା। ରାଜ୍ୟରେ ପଜିଟିଭ୍ ସଂଖ୍ୟା କମିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଗାଇଡ୍ଲାଇନ୍ ଅନୁସାରେ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ଟେଷ୍ଟିଂ କରାଯାଉଛି। ଦେଶରେ ଆକ୍ଟିଭ୍ କେସ୍ରେ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିବା ପ୍ରସଙ୍ଗରେ ସେ କହିଛନ୍ତି ଏହା ପଛରେ ରହିଛି ଦୁଇଟି କାରଣ। ଗୋଟିଏ ହେଲା ଅଧିକ ରୋଗୀ ଚିହ୍ନଟ କରିବାରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ସର୍ଭିଲାନ୍ସ ଟେଷ୍ଟିଂ ଓଡ଼ିଶାରେ ଭଲ ଅଛି। ଦ୍ୱିତୀୟରେ ଧୀରେ ଧୀରେ ରାଜ୍ୟରେ ସଂକ୍ରମଣ ତଳମୁହାଁ। ତେବେ ଏହା କେତେ ଦିନ ରହୁଛି ଆଉ 4-5 ଦିନ ନଜର ରଖିବାକୁ ପଡ଼ିବ। ଏବେଠୁ ପିକ୍ରେ ପହଞ୍ଚିଗଲେ ବୋଲି କହି ହେବ ନାହିଁ, ବରଂ କୁହାଯାଇପାରିବ ଏବେ ଯେଉଁ ତଳମୁହାଁ ହେଉଛି ସଂକ୍ରମଣ ତାହା ସମାନ୍ତରଳ ସ୍ଥିତିରେ ଗତି କରୁଛି। ଅଧିକ ପଜିଟିଭ୍ ବାହାରିଲେ ଭଲ, ଡରିବା ନାହିଁ, ସେମାନଙ୍କୁ ଆଇସୋଲେସନରେ ରଖି ସଂକ୍ରମଣକୁ କମାଇ ପାରିବା। ପଜିଟିଭ୍ ଅଧିକା ବାହାରୁ ସେଥିରେ ଡରିବାର ନାହିଁ, କିନ୍ତୁ ସେଥିରେ ହେଉଛି ଜିନିଷ ହେଲା ଆମେ ଯେତେବେଳେ ପଜିଟିଭ୍ ବାହାର କରୁଛେ ଆମେ ସେଟାକୁ ଇନଡାଇରେକ୍ଟଲି ଭାବିବା ଯେ ଆମର ସର୍ଭିଲାନ୍ସ ସିଷ୍ଟମ ଭଲ ଅଛି, ଟେଷ୍ଟିଂ ଭଲ ଅଛି। ଦୁଇ ହେଲା ପଜିଟିଭ୍ ଯିଏ ବାହାରିଲା ପରେ ଯେମାନେ ଯଦି ଆଇସୋଲେସନ୍ ନେଉଛନ୍ତି ଆମେ ଟ୍ରାନ୍ସମିସନଟାକୁ କମାଉଛନ୍ତି, ତେଣୁ ପଜିଟିଭ୍ ଅଧିକା ହେଲେ ସେତେ ଆମର ବ୍ୟସ୍ତ ହେବନି। ଡେଲ୍ଟା ପରେ ଓମିକ୍ରନ୍ ଆସିବା ଭଳି ଆଗକୁ କରୋନା ଭାଇରସ୍ ଅନ୍ୟ ଭାରିଏଣ୍ଟକୁ ବଦଳିବା ନେଇ ଏବେ ବି ଆଶଙ୍କା ରହିଛି। ଆଗକୁ ଆସିବାକୁ ଥିବା ସମ୍ଭାବ୍ୟ ଭାରିଏଣ୍ଟ କେତେ ମାରାତ୍ମକ ହେବ ସେ ନେଇ ମଧ୍ୟ ଗବେଷଣା ଜାରି ରହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।